ଏଇଠି ଆଜ୍ଞା ଚନ୍ଦ୍ରଭାଗା ନଦୀ କୂଳରେ ଭଗବାନ ଶ୍ରୀକୃଷ୍ଣ ଆଉ ଜାମ୍ବବତୀଙ୍କର ପୁତ୍ର ଶାମ୍ଭ ଦୀର୍ଘ 12 ବର୍ଷ ଧରି ଭଗବାନ ସୂର୍ଯ୍ୟଙ୍କର ଉପାସନା କଲେ। ଥରେ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ବୈକୁଣ୍ଠପୁରକୁ ଯାଇଥିଲେ ସ୍ୱୟଂ ଦୁର୍ବାସା ଋଷି। ଦୁର୍ବାସା ଋଷିଙ୍କର ରୂପକୁ ଦେଖିକିରି ଶ୍ରୀକୃଷ୍ଣ ଭଗବାନ ଆଉ ଜାମ୍ବବତୀଙ୍କର ପୁତ୍ର ଶାମ୍ଭ ଦୁର୍ବାସାଙ୍କୁ ପରିହାସ କଲେ। ସେଇଠି ଦୁର୍ବାସା ଋଷି ରାଗି ଯାଇ ଅଭିଶାପ ଦେଇଥିଲେ ଶାମ୍ଭକୁ। କହିଲେ, ଶାମ୍ଭରେ, ଆଜି ତୁ ସାଧୁ ସନ୍ଥ ସନ୍ନ୍ୟାସୀଙ୍କୁ ପରିହାସ କରିଛୁ, ତତେ କୋଷ୍ଠ ହେଇଯାଉ। ସେଇଦିନଠୁ ଆଜ୍ଞା କୋଷ୍ଠ ରୋଗରେ ପୀଡିତ ହେଇଗଲେ ଶାମ୍ଭ। ଭଗବାନ ଶ୍ରୀକୃଷ୍ଣ ସେଇଠି ଶାମ୍ଭଙ୍କୁ ନିର୍ଦ୍ଦେଶ ଦେଲେ, ରେ ଶାମ୍ଭ, ତୁମେ ଯାଅ ମୋର ପରମ ପ୍ରିୟ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଅର୍କ କ୍ଷେତ୍ର କୋଣାର୍କରେ ଚନ୍ଦ୍ରଭାଗା ନଦୀ କୂଳରେ, ବଙ୍ଗୋପସାଗର କୂଳରେ ସୂର୍ଯ୍ୟ ଦେବତାଙ୍କୁ 12 ବର୍ଷ ଧରି ଉପାସନା